ବର୍ତ୍ତମାନ ଇଏ ଦି ଜଣ ଅଛନ୍ତି ନା ପଚାରିବା ତମ ନା କଣ ମାନସୀ ସୁତାର ଆଚ୍ଛା ଆଉ ଜଣେ କୁଆଡ଼େ ଗଲେ ଇଏ ଏପଟୁ ହଁ ତମ ନା କଣ କୁନି ମହାରଣା ତମ ଦି ଜଣ ମୋର କଣ ହବ ଆପଣଙ୍କର ଭଉଣୀ ଭଉଣୀ ସାନ ଭଉଣୀ ଇଏ ହେଲା ମୋର ଦି ଭଉଣୀ ଆଉ ଗୋଟେ ସାନ ଭଉଣୀ ଅଛି ଆଚ୍ଛା ଏ ଗେମ୍ ପରେ ସିଏ ନାଚିବ ହେଇଟି ହେଇଟି ନାନୀ ମୁଁ ମୁଣ୍ଡିଆ ମାରୁଛି ହେଲା ଇଏ ଆମ ବେଲୁନୁ ଏଇଟା ହେଉଛି ବେଲୁନୁ ଗେମ୍ କହିଦିଅ ଏଇଟାକୁ ଏମିତି ଧରିବ ଏଇଟାକୁ ବେଲୁନଟାକୁ ମୁଁ ଉଡ଼େଇବା ଏଇଭଳିଆ ତମେ ମାରିବ ଆଉ ଏମିତି ବାଡ଼େଇବନି ଏମିତି ଏମିତି କରିବନି ଏ ଉପରକୁ ଏମିତି କରିବ ଓକେ ବୁଝିପାରିଲେ ତ କେତେ ଥର କରିବାକୁ ପଡ଼ିବ ତଳେ ପଡ଼ିବନି ଜମା ଆମେ ଟାଇମ୍ ଦେବୁ ଯିଏ ବେଶୀ ନମ୍ବର ରଖିପାରିଲା ଉପରେ ସିଏ ଜିତିବ ଆଉ ଯାହାର ତଳେ ପଇଲା ସିଏ ହାରିବ ହେଲା ବୁଝିଗଲ ଜିନିଷ ବାସ୍ ଚେଷ୍ଟା କରିବ ଉପରେ ରଖିବାକୁ ବହୁତ ସୁନ୍ଦର ଖେଳ ଖେଳିଲେ ଚେଷ୍ଟା କରିଥିଲେ ଦି ଜଣ ଯାକ କମ୍ପିଟିସନ ଏଇଠି ବା ଧନ କଣ ବା ଯୋଉ ଯୋଉ କହିଲେନି ଡେମ୍ପ ଛିଣ୍ଡିଗଲା ସିଏ ଆକ୍ଚୁଆଲି ଜିତିଲେ ବାଡ଼େଇଲେ ତାକୁ କୁଟି ପକେଇଲେ ସତେକେ ଛକା ଚୌକା ମାରୁଛନ୍ତି ବାଡ଼େଇଛନ୍ତି ଏଇଠି ଭଉଣୀ ଆସ ତାହେଲେ ବର୍ତ୍ତମାନ ବିଜୟ ତାହେଲେ ନାଁଟା କଣ କୁହ କୁନି ମହାରଣା ବର୍ତ୍ତମାନ ହାରିଲେ ମାନସୀ ସୁତାର ଆପଣ ରାଗନ୍ତୁନି ଆପଣ କେତେ ଫଟାଇବେ ବେଲୁନ ଆମେ ଏଠି ଦେଖିବା ହଁ କି ନାଇଁ ଭାଇ ମାନେ ତାଳି ହେଇଯାଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।